শ্ରୋତା ବନ୍ଧୁ ଆଉ ମୋ ଦର୍ଶକ ବନ୍ଧୁମାନଙ୍କୁ ଜୁହାର। ଆଜ୍ଞାମାନେ ମୁଇଁ ଆପଣମାନକେ ଅଛି ଗୋଟେ କବିତାଟେ ଶୁଣାମି। କବିତାର ନାଁ ହେଉଛି ନିଶା। ଗୋଟେ ମଦୁଆ ପିଇଲେ ତାର କେତେ ପ୍ରକାର ଭୁରକୁଟି ଅଛି ସେ ବିଷୟରେ ଛୋଟ କବିତାଟେ ଆପଣମାନଙ୍କୁ ଭେଟି ଦେଉଛେ ଆଉ ଆପଣମାନଙ୍କୁ ଭଲ ଲାଗବା ବୋଲି ମୋର ଆଶା আর ବିଶ୍ୱାସ। ଶୁଣୁନ୍। ନିଶା ଗୋଟେ ଏନ୍ତା ପେଶା, ପିଇଥିଲେ ଉସ୍କୁ ଉଷା, ନାଇଁ ପିଇଲେ ଚୁଟି ମୂଷା। ପରିବାର ଖାଇଲେ କେତେ, ପରିବାର ମଲେ କେତେ, পেটে ପିଇ କରି খেলা হসা। নিশা গোটে এন্তা পেশা, পিইଥିଲେ উস্কু উষা, নাই পিইলে চুটি মূষা। ঘরর ঘরণী কমেই কুটেই রখিଥିଲେ 2 টঙ্কা, ঘরর ঘরণী কমেই কুটেই রখিଥିଲେ 2 টঙ্কা। ঘরর লোককে পিটিপুটা করি নেবা সবু পয়সা। নিশা গোটে এন্তা পেশা, পিইଥିଲେ উস্কু উষা, নাই পিইলে চুটি মূষা। সেতির ভিতরে পদে অদে করব যিয়ে মনা, রসর কেলি মহিলা জড় কেতে ଯିବା ଗାନା। ନିଜେ ହେବ ଲୋକ ହସା, ନିଶା ଗୋଟେ ଏନ୍ତା ପେଶା, ପିଇଥିଲେ ଉସ୍କୁ ଉଷା, ନାଇଁ ପିଇଲେ ଚୁଟି ମୂଷା। ମଦୁଆ ଯେନ୍ଟା ପାଗଲ ସେଟା, ମଦୁଆ ଯେନ୍ଟା ପାଗଲ ସେଟା ଜାନିଥିବ ଭାଇ, ହାତ ଗୋଡ଼କେ ବାନ୍ଧି କରି ଘରେ ଦେବ ପକାଇ। ଛାଡ଼ଲେ ନିଶା ପାଇବା ଦଶା। ନିଶା ଗୋଟେ ଏନ୍ତା ପେଶା, ପିଇଥିଲେ ଉସ୍କୁ ଉଷା, ନାଇଁ ପିଇଲେ ଚୁଟି ମୂଷା। ଖାଇବା ନିଶା, ଖେଲବା ନିଶା, ପିଇବା ନିଶା, କରବା ନିଶା, ଅନେକ ପ୍ରକାର ଅଛେ ନିଶା। କେନ୍ଟା ଉପକାରୀ ତ କେନ୍ଟା ଲୋକ ହସା। ନିଶା ଗୋଟେ ଏନ୍ତା ପେଶା, ପିଇଥିଲେ ଉସ୍କୁ ଉଷା, ନାଇଁ ପିଇଲେ ଚୁଟି ମୂଷା। ହଁ ଶ୍ରୋତା ବନ୍ଧୁମାନେ, ଆମେ ଦୁନିଆରେ ସମସ୍ତେ ଗୋଟେ ଗୋଟେ ନିଶାରେ ବଞ୍ଚୁଛୁଁ। ଲେକିନ୍ କେନ୍ ନିଶା ଉପକାରୀ ତ କେନ୍ ନିଶା କ୍ଷତିକାର ରହୁଛେ, ସେଥିର୍ ଭିତରେ ଆମେ ଏକା ଚୟନ କରବାର୍ କଥା କେନ୍ଟା ଭଲ ଆଉ କେନ୍ଟା ଖରାପ। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୋର ଆଶାର ବିଶ୍ୱାସ। ଧନ୍ୟବାଦ। ଜୁହାର। ଭଲ ଲାଗିଥିଲେ ଚ୍ୟାନେଲକେ ସବସ୍କ୍ରାଇବ করবে, শেয়ার করবে আর বেল আইকনকে দবাই দেবে। ধন্যবাদ।